ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ସେଥିରେ ଜନଜୀବନ ଅସ୍ତବ୍ୟସ୍ତ। ଦୁଇ ଦିନ ପରେ ଏହା ଆହୁରି ବଢ଼ିବ। ଏ ଦୁଇ ଦିନ ଭିତରେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବର୍ଷା ହୋଇପାରେ। ଆସନ୍ତା 17 ଓ 18 ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ନୂଆପଡ଼ା ଅଧିକ ଉତ୍ତପ୍ତ ରହିବ। ଗତକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଇସମେ ଥଣ୍ଡରଷ୍ଟର୍ମ କେ ସାଥ ଲାଇଟନିଂ କା ଚାନ୍ସ ଅଛି। ତାହେଲେ କି ଦୋ ତିନ ଦିନ ବାଦ ଥୋଡ଼ା ଟେମ୍ପରେଚର ଇନକ୍ରିଜ ବି ହୋଗା। 17th, 17th ଆର 18th ହିଟ୍ ୱେଭ୍ ୱାର୍ଣ୍ଣିଂ ହେ କୁଛ ଡିଷ୍ଟ୍ରିକ୍ଟ କେ ଲିଏ, ଏସା ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୱପାରା ଏ ଡିଷ୍ଟ୍ରିକ୍ଟ ମେ ହିଟ୍ ୱେଭ୍ ୱାର୍ଣ୍ଣିଂ ହେ। ଉପକୂଳରୁ ଧୀରେ ଧୀରେ ଆର୍ଦ୍ରତା କମିବାରେ ଲାଗିଛି, ଫଳରେ ଗୁଳୁଗୁଳି ଧୀରେ ଧୀରେ କମୁଛି। ସେପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ନିସ୍ତାର ମିଳୁନାହିଁ। ଅଧିକାଂଶ ସ୍ଥାନରେ 9 PM ପରେ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ଜରୁରୀ କାମ ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ଟିଟଲାଗଡ଼ର ଆମ ଦୁର୍ଭାଗ୍ୟ ନା ଜଳସେଚିତ ଜାଗା ହେ ନା ଏନ ଜଙ୍ଗଲ ଅଛି। ଯେନ୍ ଜଙ୍ଗଲ ଟିକେ ଅଛି ଆର୍ ଜଙ୍ଗଲ ହିସାବରେ ନେଇନ, ସେଟା ସବୁ କାଟିକୁଟା ଦେଇକିରି ଧ୍ୱଂସ ବିଧ୍ୱଂସ କରିଦେଲେନ। ଆଉ ଟେମ୍ପରେଚର ଯେନ୍ତା ବଢ଼ି ବଢ଼ିଯିବା, ଆଉ ଯଦି ଯେନ୍ ଦିନ 50 ଡିଗ୍ରୀ ବଢ଼ିଯିବା, ମୁଇଁ ଭାବୁଛେ ଆମ ଟିଟଲାଗଡ଼ ନେଇ ରହେ, କିଏ ରହିବାର ଲାଗି ବି ପସନ୍ଦ କର, ଯେନ୍ ରହିବେ। ମୁଁ ତ ଭାବୁଛେ ମଣିଷ ସମାଜ ଲୋପ ପାଇବାର ଲାଗି ଏଇଟା ଦିଶୁଛି ଆଗାମୀ ଦିଶରେ। ବେପାର ପାତି କିଛି ହେବାର ନାହିଁ, ଲୋକ 9 ବଜେ 10 ବଜେ ତ ମୁସ୍କିଲରେ ବେପାର ବଜାରରେ ରହୁଛନ୍। ତାପରେ ଆଉ ଲୋକ ଦେଖବାର୍କେ ଟିଟଲାଗଡ଼ ପୁରା କର୍ଫ୍ୟୁ ଲାଗିଲା ବୋଲି ଲାଗିଯାଉଛେ।